रौनक है तुमसे, डायमंड्स बाय किम जे, ज्वेलर्स सिंस 1936। ଇସ୍ରାଏଲ୍ର ଆଟାକ୍ ପରେ ରକ୍ତମୁଖା ଇରାନ୍ 24 ଘଣ୍ଟାରେ ଇସ୍ରାଏଲ୍ ଉପରେ କରିପାରେ ଆକ୍ରମଣ। ଏକସଙ୍ଗେ କରିବ 4000 ମିସାଇଲ୍ ଫାୟାର, ପ୍ରତିଶୋଧ ପାଇଁ ଇସ୍ରାଏଲ୍ ବି କଲାଣି ପ୍ରସ୍ତୁତି। ବଲିଉଡ୍ ଅଭିନେତା ସଲମାନ ଖାନ୍ଙ୍କୁ ପୁଣି ଥରେ ହତ୍ୟା ଧମକ, ମୁମ୍ବାଇ ଟ୍ରାଫିକ୍ ପୋଲିସ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ମେସେଜ। ମେସେଜ ପଠାଇଥିବା ବ୍ୟକ୍ତି 2 କୋଟି ଟଙ୍କାର କରିଛନ୍ତି ଦାବି। ବର୍ଲି ଥାନାରେ ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ୍ଠୁ ସଲମାନଙ୍କୁ ବାରମ୍ବାର ମିଳୁଛି ହତ୍ୟା ଧମକ। କେନ୍ଦୁଝର ଆନନ୍ଦପୁରରେ ବଡ଼ ଭାଇକୁ ଖାଦ୍ୟରେ ବିଷ ଦେଇ ସାନ ଭାଇ ମାରିଦେଇଥିବା ଅଭିଯୋଗ। ଶେଷ ସମୟରେ ଫୋନ୍ରେ ସାନ ଭାଇକୁ ନେହୁରା ହେଉଥିବାର ଅଡିଓ ଭାଇରାଲ। ବାରମ୍ବାର ତାଗିଦ କରୁଥିବାରୁ ବଡ଼ ଭାଇକୁ ଜୀବନରୁ ଶେଷ କରିଦେବାକୁ ଚିନ୍ତା କରିଥିଲା ସାନ ଭାଇ। ପିଏମ୍ ଆବାସ ଯୋଜନାରେ କାହିଁକି ପଛରେ ମୟୂରଭଞ୍ଜ? ଆବାସରେ ପଛୁଆ ଯୋଗୁଁ ଅଫିସରଙ୍କ ଦରମା ବନ୍ଦ, ଜିଲ୍ଲାର 843 ଅଧିକାରୀଙ୍କ ଦରମା ବନ୍ଦର ନିର୍ଦ୍ଦେଶ। ଲତି ବ୍ଲକକୁ ଚିଠି କରି ନିର୍ଦ୍ଦେଶ ଦେଲେ ମୟୂରଭଞ୍ଜ ଜିଲ୍ଲାପାଳ। ସୁନ୍ଦରଗଡ଼ର କରମଡିହି ନିକଟରେ 2 ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5 ମୃତ, 4 ଆହତ। ପରକୀୟା ପ୍ରୀତିକୁ ନେଇ ସଂଘର୍ଷ ଘଟିଥିବା ସୂଚନା। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଓ 2 ଶିଶୁଙ୍କୁ ନେଇ ଫେରାର। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପିଙ୍କ ତନାଘନା। ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି। ମାଛ ଖଣ୍ଡେ ପାଇଁ ଗଡ଼ିଲା ମୁଣ୍ଡ, ଭୁବନେଶ୍ୱର ଡମାଣା ଛକରେ ହୋଟେଲରେ ହତ୍ୟାକାଣ୍ଡ। ରୋଷେୟାକୁ ପନିକିରେ ହାଣିଲେ ସହଯୋଗୀ ରୋଷେୟା, ଅଭିଯୁକ୍ତ ଫେରାର। ଚନ୍ଦ୍ରଶେଖର ପୋଲିସର ତଦନ୍ତ ଜାରି। हेडलाइंस रुपए जो को रौनक है तुमसे, डायमंड्स बाय किम जे, ज्वेलर्स सिंस 1936।